ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ, ଅସହ୍ୟ ତାତି, ଆକାଶରୁ ନିଆଁ ପିଣ୍ଡୁଳା ଖସିଲା ଭଳି ଲାଗୁଛି। ତତଲା କଡ଼େଇରେ ଭାଜି ହେଇଯାଉଛି ସାରା ଓଡ଼ିଶା। ଆଜି ରାଜ୍ୟରେ 43 ଡିଗ୍ରୀ ଉପରେ ରହିଛି 8 ସହରରେ ପାରଦ। 43.8 ଡିଗ୍ରୀ ସେଲସିୟସ୍ ସହ ସବୁଠୁ ଉତ୍ତପ୍ତ ଝାରସୁଗୁଡ଼ା। ସେହିପରି ବାରିପଦାରେ 43.6, ନୂଆପଡ଼ା 43.5, ତାଳଚେର 43.4, ବୌଦ୍ଧ 43.2, କେନ୍ଦ୍ରାପଡ଼ା, କଟକ ଓ ବଲାଙ୍ଗୀରରେ 43 ଡିଗ୍ରୀ ସେଲସିୟସ୍ ରହିଥିଲା ସର୍ବୋଚ୍ଚ ତାପମାତ୍ରା। କାଲିଠୁ ଆହୁରି ପ୍ରଚଣ୍ଡ ହେବ ଗ୍ରୀଷ୍ମ ଲହରୀ। ସୂର୍ଯ୍ୟକୋପରେ ଜଳିବ ଉପକୂଳରୁ ଉପାନ୍ତ। କାଲିଠୁ 2 ଦିନ ହିଟ୍‌ୱେଭ୍ ନେଇ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ 9 ଜିଲ୍ଲା ଗଜପତି, ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା, ଢେଙ୍କାନାଳ, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡିକୁ ହିଟ୍‌ୱେଭ୍‌ରୁ ସିଭିୟର୍ ହିଟ୍‌ୱେଭ୍ ନେଇ ରେଡ୍ ଆଲର୍ଟ ଦିଆଯାଇଛି। 18 ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ସତର୍କତା। ସେହିପରି 27 ତାରିଖ ପାଇଁ 15 ଜିଲ୍ଲାକୁ ରେଡ୍ ଓ 14 ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ଅରେଞ୍ଜ ୱାର୍ଣ୍ଣିଂ। 28 ତାରିଖ ପାଇଁ ସାରା ରାଜ୍ୟରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ମେ 3ରୁ 9 ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଉପକୂଳ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 5 ଦିନ ରାଜ୍ୟରେ ତାତି ଆହୁରି ବଢ଼ିବ। ସିଭିୟର୍ ହିଟ୍‌ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 27-28 ତାରିଖ ବେଳକୁ ମୟୂରଭଞ୍ଜ, ବୌଦ୍ଧ, ଖୋର୍ଦ୍ଧା, ଜଗତସିଂହପୁର, ସୁବର୍ଣ୍ଣପୁର, ନୂଆପଡ଼ା, କେନ୍ଦୁଝର, ସୁନ୍ଦରଗଡ଼, କଳାହାଣ୍ଡି, ବାଲେଶ୍ୱର ଭଳି 10 ଜିଲ୍ଲାରେ ସିଭିୟର୍ ହିଟ୍‌ୱେଭ୍ ଦେଖିବାକୁ ମିଳିବ। ବିସ୍ତାରିତ ପରିସର ଆକଳନ ଅନୁଯାୟୀ 3ରୁ 9 ମଇ ମଧ୍ୟରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବା ସହ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ 42ରୁ 44 ଡିଗ୍ରୀ ସେଲସିୟସ୍ ମଧ୍ୟରେ ତାତି ରେକର୍ଡ ହେବାର ସମ୍ଭାବନା। ସେପଟେ ଅସହ୍ୟ ତାତିରେ କଲବଲ ହେଉଛନ୍ତି ଲୋକେ। ଅନେକ ସମୟରେ ସବୁଠୁ ଉତ୍ତପ୍ତ ସହର ପାଲଟି ଯାଉଛି ଭୁବନେଶ୍ୱର। 27-28 ତାରିଖ ବେଳକୁ ମୟୂରଭଞ୍ଜ, ବୌଦ୍ଧ, ଖୋର୍ଦ୍ଧା, ଜଗତସିଂହପୁର, ସୁବର୍ଣ୍ଣପୁର, ନୂଆପଡ଼ା, କେନ୍ଦୁଝର, ସୁନ୍ଦରଗଡ଼, କଳାହାଣ୍ଡି, ବାଲେଶ୍ୱର ଭଳି 10 ଜିଲ୍ଲାରେ ସିଭିୟର୍ ହିଟ୍‌ୱେଭ୍ ଦେଖିବାକୁ ମିଳିବ।